ସାର୍ ମୁଁ ସେଇ ଆପଣଙ୍କର ଷ୍ଟୁଡେଣ୍ଟ ଆପଣଙ୍କର ପଛ ଗୋଟେ କଲମ କରି ଦେଇଥିଲି କଲମ। ଏକ୍ସକ୍ୟୁଜ ମି ସାର୍। କଣ ବାପା? ସାର୍ ନମସ୍କାର ସାର୍ ନମସ୍କାର। ହଁ ହଁ ନମସ୍କାର। ଏ ତମକୁ ମୁଁ ଚିହ୍ନିଲା ଭଳିଆ ଲାଗୁଛି କିନ୍ତୁ ସାର୍ ସାର୍ ଚିହ୍ନିଗଲେଣି ସାର୍ ଆପଣଙ୍କ ଷ୍ଟୁଡେଣ୍ଟ ହ୍ୟାଲୋ ସାର୍ ହ୍ୟାଲୋ। ଆଉ ହାଲୁଆ ମୋର ତ ମୋର ଷ୍ଟୁଡେଣ୍ଟ। ହଁ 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 ହଁ। ଆରେ ଆରେ ପ୍ରତିବର୍ଷରେ ତ କେତେ ଯାଉଛନ୍ତି କେତେ ନୂଆ ଆସୁଛନ୍ତି। ଆରେ କୋଉ ବ୍ୟାଚର କହିଲ ପୁଅ? ସାର୍ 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 ଆପଣ ଚିହ୍ନିଗଲେଣି? ନା ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ସାର୍ ମୁଁ ସେଇ ଆପଣଙ୍କର ଷ୍ଟୁଡେଣ୍ଟ ଆପଣଙ୍କର ପଛ ଗୋଟେ କଲମ କରି ଦେଇଥିଲି କଲମ। ଓ ତୁ ସେଇ ଭାଲୁଆ? ହଁ ସାର୍ ହଁ। ଆରେ ତୁ କେତେ ଦୁଷ୍ଟ ଥିଲୁ ଏ ତୋର ଏ ହାଟ ଛାଟରୁ ତ ଲାଗୁଛି ବଡ ସାହେବ ଟିଏ ହେଇଗଲୁଣି। ହଁ ସାର୍ ମୁଁ ସେଇ ଆପଣଙ୍କର ଷ୍ଟୁଡେଣ୍ଟ ସାର୍ ଷ୍ଟୁଡେଣ୍ଟ। ଆରେ ଆରେ ତୁ ଏବେ କଣ କରୁଛୁ? ଆରେ ଆରେ ସାର୍ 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 ମୁଁ ହଲ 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 ଯାଉଟେ କରୁଛି ହଲ ଯାଉଟେ କରୁଛି। ଆରେ ତୁ ତାହେଲେ ବୋଧେ ଚାକିରିଟେ ପାଇଛୁ ଗଭର୍ଣ୍ଣମେଣ୍ଟ ଚାକିରି। ନା ସାର୍ ମୁଁ ବହୁତ ଭଲ ଆଳୁ ବ୍ୟବହାର କରୁଛି ଆଳୁ ବ୍ୟବହାର। ଆଏ କଣ କରୁଛୁ? ଆଳୁ ବ୍ୟବହାର। ବାଳ ବେପାର? ନା ସାର୍ ନା ସାର୍ ଆଳୁ ବ୍ୟବହାର ଆଳୁ ବ୍ୟବହାର। ଏ ପେଳ ବେପାର? ଆରେ ନା ସାର୍ ଆଳୁ ଆଳୁ ବ୍ୟବହାର ଆଳୁ। ଓ ଆଳୁ ବେପାର କରୁଛୁ? ଆରେ ଯାରେ ଯା। ଆରେ ମୁଁ ଭାବିଥିଲି ତୁ ଭଲ ଚାକିରିଟେ କରିଥିବୁ ତୁ ଆଳୁ ବେପାର କରୁଛୁ। ହଁ ସାର୍ ଆଳୁ ବ୍ୟବହାର କରୁଛି ଭଲ ବ୍ୟବହାର କରୁଛି ସାର୍। ଭଲ କଲୁ ଭଲ କଲୁ। ମତେ ଟିକେ କମ ଶୁଭେ ତ ତେଣୁ ସେଇ ଯୋଉ ଟିକେ ଜୋର କହିବାକୁ ପଡିବ। ହଉ ସାର୍ ମୁଁ ଏଥର କାନରେ କହିବି ସାର୍ ଆପଣଙ୍କର। ହଉ। ଶଳା ନାଳୁଆ ଶଳା ସାର୍ ଶଳାକୁ ଦେଖିଛୁ ତ ଶୁଣୁନାହିଁ। ଆରେ କଣ କହୁଛୁ? ନା ସାର୍ ନା ସାର୍ କଣ କହୁଛୁ ସାର୍? ଆରେ ହଉ ସାର୍ ଏବେ ଆପଣ କଣ କରୁଛନ୍ତି? ଆରେ କଣ କହିବି ତୁ ତ ଭଲ ଛାତ୍ର ମୋର। ଆଉ ଜାଣିଛୁ ଆମର ପାଠ ପଢିବାର କେତେ କଷ୍ଟ। ଆଉ ଆମେ ଯୋଉ ପାଠ ପଢୁଛେ ଯେତେ ଦୁଃଖ ନ ଲାଗୁଛି ଆଉ ଯୋଉ ପିଲା ଭଲ ପୋଜିସନକୁ ଯାଉଛି ସବୁଠୁ ମତେ ଭଲ ଖୁସି ଲାଗୁଛି। କଣ କହୁଛନ୍ତି ସାର୍? ଆରେ ହଁ ଯେତେ ଫଲକୁ ଯିବ ଆମକୁ ଭଲ ଲାଗେ। ଏ ସାର୍ କଣ ପାଗଳ ହେଇଗଲେ ନା କଣରେ? ବୁଢା ହେଇଗଲେ ଭଳିଆ କଥା କଣ କରିବି? ସାର୍ ଗୋଟେ କଥା କହିଥାନ୍ତି ସାର୍। ହଁ କଣ କହ? ଆରେ ତୁ ଆଉ କଣ କହିବୁ? ସାର୍ ମୁଁ ଯେ ଆଳୁ ବ୍ୟବହାର କରୁଛି ସାର୍ ସେଇ ଭାଷାରୁ ଗୋଟେ ନି ମାରି ଦିଅନ୍ତେ ସାର୍ ନି। କଣ କହୁଛୁ ଏ ମଦ ଖାଇବୁ? ହଉ ଠିକ ଅଛି ଆଉ ଚାଲ ସେ ଝୁମୁରି ଭାଟିକୁ ଯିବା ଚାଲ। ହଁ ସାର୍ ହଉ ଚାଲନ୍ତୁ। ସାର୍ ନିଅନ୍ତୁ। ହଉ ତୁ ଯେତେ ଆଣିଛୁ ଆଉ ମୁଁ ଆଉ ଛାଡି ପାରିବି ମାରିଦେବି ଘୁଟେ ଆଉ। ଆଚ୍ଛା ଭଲ ଛାତ୍ରଟେ ଦେଖା ହେଲା। ଆରେ ସବୁଦିନେ ଆସିବୁରେ ଭଲ ସବୁଦିନେ ଆସିବୁ। ହଁ ସାର୍ ମୁଁ ସବୁଦିନ ଆସିବି ମୋର ଆଉ ଘର ସଂସାର କିଛି ନାହିଁ ଆଉ। କଣ କହିଲୁ? ନା କିଛି ନାହିଁ ସାର୍ ଭଲ ଲାଗିଲା। ହଁ ଆଉ ଗୋଟେ ମାରେ ରହ। ଶାନ୍ତିଟେ ଲାଗିଲା ଶାନ୍ତି ଭଲ ଲାଗିଲା ରେ। ହଁ ସାର୍ ଆପଣ ବହୁତ ଦୁଃଖରେ ଅଛନ୍ତି କଣ ହେଇଛି? ଆରେ କଣ କହିବି ତତେ ମୁଁ ଗୋଟେ ଭଲ ପାଉଥିଲି ଗୋଟେ ଝିଅକୁ। ସାର୍ ଭଲ ହଉଥିଲି କଣ କହୁଛନ୍ତି? ଆରେ ହଁ। କଣ ହେଲା ତାପରେ କଣ ହେଲା? ଆରେ କଣ ହବ ଆରେ ସିଏ ଆଉ ଗୋଟେ ପିଲା ସାଙ୍ଗରେ ପଳେଇ ଗଲା। ଆଉ ଗୋଟେ ପିଲା ସାଙ୍ଗରେ ପଳେଇଗଲା ଆପଣଙ୍କୁ ଛାଡିଦେଲା କାହିଁକି? ଆରେ ମତେ ଛାଡିବନି ମୁଁ ଗୋଟେ ମାମୁଲି ଟିଚର ଆଉ ସିଏ ବଡ ଇଞ୍ଜିନିୟର ଟେ ସେଥିପାଇଁ ତା ସାଥିରେ ପଳେଇ ଗଲା। ତା ସାଥିରେ ତାପରେ କଣ କଲେ? ଆରେ କଣ କରିବି ତା ସାଥି ତ ପଳେଇଗଲା ତା ସାନ ଭାଇଟାକୁ ବି ପଟେଇଥିଲି ଏ ସେ ଶଳାଟା ବି ପଳେଇଗଲା। ସେ ବି ପଳେଇଗଲା? ହଁ ସିଏ ବି ପଳେଇଗଲା।
କ'ଣ କରିବି ସେଥିପାଇଁ ବହୁତ ମନ ଦୁଃଖ। ଆରେ ତୁ ଯେ ପହଞ୍ଚିଗଲୁ ମୋ ଦୁଃଖ ଭରା କାହାଣୀ ଶୁଣି ମୋତେ ଭଲ ଲାଗିଲା। ବାଃ ବାଃ, ଏମିତି ତୁ ଟିକେ ଛାତ୍ର ବୁଢ଼ାଟେ ହେଇଥା, ଏମିତି ଫଲ୍ ପୋଜିସନକୁ ଯାଉଥା। କ'ଣ କହୁଛନ୍ତି ସାର୍? ଆରେ ହଁ, ଏମିତି ଫଲ୍ ପୋଜିସନ ଆଇଲେ ତୁ ମଦଟା ଦେବୁ କି? ଆରେ ଯଦି ଭଲ ଚାକିରିଟେ କରିବୁ ସବୁ ପଳେଇ ଯିବି, ମୋ ସାଥିରେ ଆଉ କିଏ କଥା କହିବି? ହଉ ଛାଡ଼େ, ଭଲ ଗଡ୍ ବିସ୍ ୟୁ, ଥ୍ୟାଙ୍କ ୟୁ, ଆଇ ଲଭ୍ ୟୁ ଡାର୍ଲିଂ। ସାର୍ ସାର୍ କ'ଣ କହୁଛନ୍ତି? ଆରେ ନା, ସେ କଥା ନୁହେଁ, ମୁଁ ସେଇ ମାଣ୍ଡୁ କଥା ଚିନ୍ତା କଲି। ବହୁତ ଦୁଃଖ ଦେଇଗଲା ବୋବ। ଛାଡ଼, ମୁଁ ମାଲଟେ ପିଇବି ଆଉ। ହଉ ଛାଡ଼, ବହୁତ ଡେରି ହେଇଗଲାଣି, ଆଉ ତୁ ଏବେ ଘରକୁ ଯା। ହଁ ସାର୍, ମୁଁ ପଳେଇବି ସାର୍, କିନ୍ତୁ ଆପଣଙ୍କର ମନ ଦୁଃଖ ଦେଖି ମୋତେ ବହୁତ ଦୁଃଖ ଲାଗିଲା। ଗୋଟେ କାମ କରିପାରିବୁ? ହଁ ସାର୍, କୁହନ୍ତୁ ସାର୍। ଆରେ ଯଦି ଖରାପ ନ ଭାବିଥାନ୍ତ ମୁଁ ଗୋଟେ କଥା କହିଥାନ୍ତି। କ'ଣ ସାର୍ କୁହନ୍ତୁ? ସାର୍ କୁହନ୍ତୁ, ମୁଁ ରଖିବି ସାର୍, କ'ଣ ରଖିବି, ଭଲ ଛାତ୍ର ସାର୍। ଆରେ ହଉ, ଏ ତମର ଯଦି ଗୋଟେ ମାଣ୍ଡୁ, ଯଦି ଏକ୍ସ ମାଣ୍ଡୁ ଥାଏ, ମତେ ଦେଇପାରିବ? ଏ କ'ଣ କହୁଛନ୍ତି ସାର୍? ଏ ଶଳା ଉଡ଼ା ନାଳୁଆ ଶଳା, ଏ ଶଳା। କ'ଣ କହୁଛ? ଦେଇପାରିବ ନା କ'ଣ? ହଁ ସାର୍, ମୁଁ ଦେଇପାରିବି। ତା କାଲିକି କହିକି ଗୋଟେ କରିବି ଆଉ, ମୁଁ କ'ଣ କରିବି? ହଉ ହଉ ଠିକ୍ ଅଛି। ଆରେ ତମ ଭରସାରେ ମୁଁ ରହିଲି, ମାଲଟେ ଦେଲେ, ସବୁ କଲ, ଆଉ ଗୋଟେ ଯଦି ମାଣ୍ଡୁ ମତେ ଦେଇଥାନ୍ତ ମୁଁ ଭଲ ଖୁସିରେ ଥାନ୍ତି। ଆରେ ହବ ତ? ହଁ ସାର୍, ହଉ ଜରୁରୀ, ହଉ ମୁଁ ରହିବି ନା ଆପଣଙ୍କୁ ଦେବି? ହଉ, ବହୁତ ଦୁଃଖରେ ମୁଁ ରହୁଛି। ଆଉ ଛାଡ଼, ଥ୍ୟାଙ୍କ ୟୁ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଉ, କ'ଣ ଆସିଲେ ଲେଖନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ। ଆପଣ ମୋର ଯଦି ହସ ଗୋଟେ ଆସୁଛୁ, ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ ସବୁ କରନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ। ଥ୍ୟାଙ୍କ ୟୁ।